ଆମର ଯେଉଁ କୋଭିଡ଼ ନିୟମ କଟକଣାକୁ କଡ଼ାକଡ଼ି ଲାଗୁ କରିବା ପାଇଁ ସର୍ବୋଚ୍ଚ ସ୍ତରରୁ ନିର୍ଦ୍ଦେଶ ଆସିଛି। କେବଳ ତାରି ଦ୍ୱାରା ହିଁ କୋଭିଡ଼ ସଂକ୍ରମଣକୁ ରୋକାଯାଇପାରିବ। ତେଣୁ ଆମେ କମିଶନରେଟ୍ ପୁଲିସ ତରଫରୁ ଭୁବନେଶ୍ୱର ଆଉ କଟକରେ ବିଭିନ୍ନ ସ୍ଥାନରେ ଚଢ଼ଉ ବି କରୁଛୁ, ସଚେତନତା ବାର୍ତ୍ତା ବି ଦେଉଛୁ, ଆଉ ବିଶେଷ କରି ଆଇଡେଣ୍ଟିଫାଇ କରିଛୁ ଯେଉଁ ଜାଗାଗୁଡ଼ା ବେଶୀ ଭିଡ଼କୁ ଆଟ୍ରାକ୍ଟ କରୁଥାଏ। ଆମେ ସୂଚାଇ ଦେବାକୁ ଚାହୁଁଛୁ ଯେ ଏଇ ଯେଉଁ କୋଭିଡ଼ କଟକଣା ବା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ର ଏନ୍ଫୋର୍ସମେଣ୍ଟଟା ଆଗାମୀ ଦିନରେ ଆହୁରି କଡ଼ାକଡ଼ି ହେବ, କାହିଁକିନା ଏଇ ଗୋଟିଏ ମାଧ୍ୟମ ଯେଉଁଦ୍ୱାରା କି ଆମେ କୋଭିଡ଼ ସଂକ୍ରମଣକୁ ରୋକିପାରିବା। ଦେଖନ୍ତୁ, ସବୁବେଳେ କିଛି କିଛି ଅମାନ୍ୟ ରହିଥାନ୍ତି, ଯେଉଁଠି ବେଶୀ ଅମାନ୍ୟ କରିବେ ତା ପାଇଁ କଡ଼ା ଆଇନ ରହିଛି। ତେଣୁ ଆମର ପ୍ରଥମ କଥା ହେଲା, ଆମେ କହିଛୁ ଯେ ପ୍ରଥମ ଦିନରୁ ନିର୍ଦ୍ଦେଶ ପରେ ଆମର ସଚେତନତା ଡ୍ରାଇଭ୍ ମାଇକିଂ ହେଉ, ବୁଲିକି ପ୍ରଚାର କରିବା ହେଉ, ସେଇଟା ପ୍ରଥମ କାର୍ଯ୍ୟ ଥିଲା ଯେଉଁଟା ଆମେ କରିଛୁ। ଆଜି ବି ଆପଣ ଦେଖୁଥିବେ ଏନ୍ଫୋର୍ସ ସାଙ୍ଗେ ସାଙ୍ଗେ ସଚେତନତା ଡ୍ରାଇଭ୍ ଆମେ କରିଛୁ। ଆମେ ଭୁବନେଶ୍ୱର ସାରା ପ୍ରାୟ ସମସ୍ତ ମାର୍କେଟ କମିଟିକୁ ଥାନା ଅଧିକାରୀଙ୍କ ଲେବଲ୍ରେ ଡାକିକି ମିଟିଂ କରି ତାଙ୍କୁ ସ୍ପଷ୍ଟ ଜଣାଇ ଦେଇଛୁ ଯେ କୋଭିଡ଼ କଟକଣା କଡ଼ାକଡ଼ି ଭାବରେ ଲାଗୁ କରାଯିବ। ତେଣୁ ଏ ପ୍ରଚେଷ୍ଟା ଆମର ଜାରି ରହିବ, କିନ୍ତୁ ଆମର ଜନସାଧାରଣଙ୍କୁ ନିବେଦନ ଯେ ଏଇ ଯେଉଁ ଜିନିଷଟା ରହିଛି ଯେ କୋଭିଡ଼ କଟକଣା ମାନିବା ଆମ ସମସ୍ତଙ୍କ ପାଇଁ ଶ୍ରେୟସ୍କର, କାହିଁକି ନା କୋଭିଡ଼ ସଂକ୍ରମଣକୁ ନିହାତି ରୋକିବାର ଅଛି। ସାର୍, ଯେଉଁ ଆପଣଙ୍କର ମଲ୍ କଲେ, ପବ୍ଲିକ୍ ପ୍ଲେସ୍ କଲେ, ଆଉ ଯେଉଁ ଗୁଡ଼ା ପବ୍ଲିକ୍ ପ୍ଲେସ୍ ଗୁଡ଼ା ରହିଯାଏ ଯେମିତି ପାର୍କ ହଉ, ଅଦର ଜାଗା ହଉ, ସେଗୁଡ଼ା ଦେଖନ୍ତୁ ଆମର ବହୁତ ଗୁଡ଼ିଏ ଟିମ୍ କରାଯାଇ ବିଭିନ୍ନ ଜାଗାରେ ରେଡ୍ କରାଯାଉଛି, ବିଭିନ୍ନ ଜାଗାରେ ସଚେତନତା ବାର୍ତ୍ତା ଦିଆଯାଉଛି। ଏଇ ଖାଲି ଏମିତି ଯେଉଁ ଟିମ୍ ଆଜି ଦେଖିଲେ, ଏଇଭଳିଆ ଅନେକ ଟିମ୍ ବିଭିନ୍ନ ଜାଗାକୁ ଯାଉଛି। ଉଦାହରଣ ସ୍ୱରୂପ ଯେମିତି ଆମେ ଏଠି ହାଟରେ ଦେଖିଲୁ, ପରିବା ହାଟରେ ସାମାନ୍ୟ ଭିଡ଼ ପରିଲକ୍ଷିତ ହେଲା, ସେଠି ଆମେ ସ୍ପଷ୍ଟ ଭାବରେ ପରିବା ବ୍ୟବସାୟୀଙ୍କୁ କହିକି ଆସିଛୁ ଯେ ସୋସିଆଲ୍ ଡିଷ୍ଟାନ୍ସିଂ ଆଣ୍ଡ ମାସ୍କ ପିନ୍ଧିବା ଦୁଇଟା ଯାକ ମ୍ୟାଣ୍ଡେଟୋରୀ, ଗହଳି କରେଇବେ ନାହିଁ ସେମାନେ, ଆଉ ଯଦି ନ ମାନିବେ, ଆପଣ ଦେଖିଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଆଉ ପୁଲିସର ମିଳିତ ଚଢ଼ଉରେ ଅନେକ ଦୋକାନକୁ ଆମେ ସିଲ୍ କରିଛୁ, ଆଉ ଯଦି ବେଶୀ ଅମାନିଆ ହେବେ ଆମେ ନିଶ୍ଚିତ ଭାବରେ ଆହୁରି ଅଧିକକୁ ସିଲ୍ କରିବୁ।